ଇଂରାଜ ବସନ୍ତର ଆଗମନରେ ଧରାପୃଷ୍ଠ ଏବେ ଉତ୍ସବ ମୁଖର। ଗାଁରୁ ସହର ସବୁଆଡ଼େ ଏବେ ଦେଖିବାକୁ ମିଳୁଛି ଦୋଳ ଉତ୍ସବର ପଟୁଆର। ପିଲାଠାରୁ ବୁଢ଼ା ସମସ୍ତଙ୍କ ମନରେ ବସନ୍ତର ରଙ୍ଗୀନ ଛିଟା। ଆନନ୍ଦ ଉଲ୍ଲାସର ଏହି ରଙ୍ଗ ଖେଳରେ କେବଳ ଭକ୍ତ ନୁହନ୍ତି, ସ୍ୱୟଂ ଭଗବାନ ବି ଓହ୍ଲାଇ ଆସିଛନ୍ତି ଭକ୍ତଙ୍କ ଗହଣକୁ। ଦୋଳବେଦୀରେ ଅବିର ଖେଳରେ ମାତିଛନ୍ତି ଦୋଳଗୋବିନ୍ଦ। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରେ ଦୋଳ ଉତ୍ସବ ଏକ ପ୍ରମୁଖ ଯାତ୍ରା। ଏଥିପାଇଁ ଶ୍ରୀମନ୍ଦିରରେ ପାଳିତ ହୋଇଛି ସ୍ୱତନ୍ତ୍ର ନୀତି। ଆଜି ସକାଳେ ଧୂପ ଶେଷ ହେବା ପରେ ଘଣ୍ଟ ଘଣ୍ଟା କାହାଳୀ ପଟୁଆରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ବିମାନରେ ବସି ଦୋଳବେଦୀକୁ ବିଜେ କରିଥିଲେ। ସେଠାରେ ପରମ୍ପରା ଅନୁଯାୟୀ ବନ୍ଦାପନା ପରେ ଅବିର ଖେଳ ଅନୁଷ୍ଠିତ ହୋଇଥିଲା। ଶତାଧିକ ଭକ୍ତ ଏହି ପଟୁଆରରେ ଯାଇ ଫଗୁ ଖେଳରେ ସାମିଲ ହୋଇଥିଲେ। ବ୍ରହ୍ମାନନ୍ଦ, ଦେବାନନ୍ଦ, ଭୁବନ ଆନନ୍ଦ, ଦୋଳରେ ବିଜେ କରିଛନ୍ତି ସ୍ୱୟଂ ସାକ୍ଷାତ ଦୋଳ ଗୋବିନ୍ଦ। କାଳିଆ ଶାନ୍ତ ଆଜ୍ଞାମାଳ ଦେଇଛନ୍ତି। ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କର ସାଥିରେ ଧରି ମନ୍ଦିର ପରିକ୍ରମା କରି ଦୋଳବେଦୀ ଉପରେ ବିରାଜମାନ କରିବେ। ଦୋଳାୟାଞ୍ଚ ଦୋଳ ଗୋବିନ୍ଦ, ଫଗୁଣ ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦଙ୍କୁ ଯିଏ ଦୋଳ ଉପରେ ଦର୍ଶନ କରେ ସେ ପୁନର୍ଜନ୍ମ ନ ପାଇନଥାଏ, ପୁନର୍ଜନ୍ମ ନ ଲଭ୍ୟତେ। ମହାପ୍ରଭୁଙ୍କର ଏହି ପବିତ୍ର ଦୋଳଯାତ୍ରା ଗତକାଲି ଫଗୁଣ ଚତୁର୍ଦ୍ଦଶୀରେ ହୋଲିକାସୁରକୁ ବଦ୍ଧ କରି ଆଜି ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ ସମସ୍ତେ ଏହି ମହାନ ପର୍ବକୁ ପାଳନ କରୁଛନ୍ତି। ସେପଟେ କାଳିଆ ଶାନ୍ତ ସୁବର୍ଣ୍ଣ ଶୃଙ୍ଗାର ହୋଇ ମହାପ୍ରଭୁ ଶ୍ରୀ ଶ୍ରୀପୟର ଶ୍ରୀଭୁଜ ଶଙ୍ଖ ଚକ୍ର ହଳ ମୁଷଳ କିରୀଟ କୁଣ୍ଡଳ ନାକୁଆସି ନାକଚଣା ଶ୍ରୀପୟର ମାଳା ଅଧରଚୁମ୍ବିତ ମାଳା ବିବିଧ ପୁଷ୍ପ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ମଣ୍ଡିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମହଣ ମହଣ ଫଗୁ କାଳିଆ ଶାନ୍ତ ଆଜିଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଛି। ଆସନ୍ତୁ ମହାପ୍ରଭୁଙ୍କର ଏ ଦୋଳବେଦୀର ଏ ପବିତ୍ର ଦ୍ୱାଦଶ ଯାତ୍ରାର ଶ୍ରେଷ୍ଠ ଯାତ୍ରା ଦୋଳ ଗୋବିନ୍ଦ ମହାପ୍ରଭୁ ଏକୁ ସ୍ମରଣ କଲେ ଚିନ୍ତନ କଲେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୋକ୍ଷ ଲାଭ ପାଇଥାଏ। ମହାପ୍ରଭୁ ଆସିକି ଦୋଳବେଦୀରେ ବିରାଜମାନ କରୁଛନ୍ତି। ଦୋଳବେଦୀ ଉପରେ ଭେଡ଼ା ଚାଲିଛି, ସାତ ସାତ ଚଉଦ ସାତ ଏକୋଇଶ ଘେରା ସରିଲା ପରେ ମହାପ୍ରଭୁ ବିଜେ କରିବେ ମଣ୍ଡପ ଉପରେ। ମଣ୍ଡପ ଉପରେ ଯେତେବେଳେ ବିଜେ କରିସାରିବେ ମହାପ୍ରଭୁଙ୍କର ଗୋଟେ ନୀତିକାନ୍ତି ଅଛି। ଏ ନୀତିକାନ୍ତି ସମ୍ପୂର୍ଣ୍ଣ ହେଲା ପରେ, ସମ୍ପୂର୍ଣ୍ଣ ନୀତିକାନ୍ତି ସରିଲା ପରେ ମହାପ୍ରଭୁଙ୍କର ଭକ୍ତଙ୍କୁ ଦର୍ଶନ ଦେବେ। ଏଥିରେ ଠାକୁରଙ୍କ ସାଙ୍ଗରେ ହୋଲି ଖେଳ ହେଲା। ଆଜି ଏଇଠି ଦୋଳ ବେଦୀ ପାଖରେ ବି ହୋଲି ଖେଳ ଚାଲିଛି। ଭକ୍ତ ଭଗବାନ ଏବେ ଏକାକାର ହେଇଯାଇଛନ୍ତି। ଆଜି ଗୋଟେ ଏମିତି ଦିନ ଭକ୍ତଙ୍କ ପାଖରେ ଭଗବାନ ପୁରା ଏକାକାର ହେଇଯାଇଛନ୍ତି। ଠାକୁର ହୋଲି ଖେଳିଛନ୍ତି, ହୋଲିରେ ବୁଡ଼ିକି ରହିଛନ୍ତି, ଭକ୍ତଙ୍କୁ ବି ଭିଜେଇ ଦେଇଛନ୍ତି। ସେପଟେ ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କ ସୁନାବେଶ। ସକାଳ ଧୂପ ସମୟରେ ମହାପ୍ରଭୁଙ୍କର ଏହି ବେଶ କରାଯାଇଥିବା ବେଳେ ଶ୍ରୀଜୀଉମାନେ ପାଟବସ୍ତ୍ର ସହ ବତିଶ ପ୍ରକାରର ଅଳଙ୍କାର ଲାଗି ହୋଇଥିଲେ। ସକାଳ ପରଠାରୁ 11:10ରେ ସୁନାବେଶ ଶେଷ ହେବା ପରେ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ରାତ୍ର 10:00 ଯାଏଁ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଦୋଳବେଦୀରେ ଠାକୁରଙ୍କ ସକାଳ ଧୂପଠାରୁ ଆରମ୍ଭ କରି ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତି ହେବ। ମହାପ୍ରଭୁ ନିଜେ ମଧ୍ୟ ଖେଳିଥାନ୍ତି, କାହିଁକି ନା ଇଏ ହେଉଛି ରାସ। ଇଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ତିନୋଟି ରାସ କରିଥାନ୍ତି। ତା ଭିତରେ ଶରତ ରାସ, ଆଜିର ରାସକୁ କୁହାଯାଇଛି ବସନ୍ତ ରାସ, ଆଉ ଗୋଟିଏ ଅଛି ପ୍ରଭୁଟ ରାସ। ଏ ରାସରେ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଭକ୍ତ ଆଉ ଭଗବାନଙ୍କର ସହିତ ମିଳର ଯେଉଁ ରହିଥାଏ ସେ କହିଥାଏ ହୁଆଯାଇଥାଏ ରାସ ରସୋ ବୈଷ, ଯେଉଁଠାରେ ରସ ହିଁ ଥାଏ ସେ ହେଉଛି ମହାପ୍ରଭୁଙ୍କର ରାସ। ସେଇ ରାସରେ ହିଁ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀପୟର ଶ୍ରୀଭୁଜ ଧାରଣ କରିଥାନ୍ତି, ଫୁଲର ହାର ପିନ୍ଧିଛନ୍ତି। ମୁଁ ମଥାମଣି ଗୋଟେ ନେଇକି ଗଲି, ଖୁସି ହେଇଗଲେ, କହିଲେ ଯା ହଉ ରେ ମା, ମୋ ମା ବହୁତ ଆନନ୍ଦ ହେଲେ। ଓହୋ, ଏ ଆନନ୍ଦ ଆଉ କେବେ ମିଳିବ କେ ଜାଣି, ମୁଁ କିଛି ଜାଣିନି। ବହୁତ ସୁନ୍ଦର ଲାଗ ରହା, ବହୁତ ଅଚ୍ଛା ଲାଗ ରହା ହେ, ବହୁତ ଆନନ୍ଦ ଆ ରହା ହେ। ଲଗତା ହେ କି ବିଲକୁଲ ଭଗବାନଙ୍କୁ ଗଲେ ସେ ବିଲକୁଲ ଲିପ୍ତା ଲେ, ଅଚ୍ଛା ସେ ଖୁବ ଖେଳଲେ ଘୋଳି ଭଗବାନଙ୍କ ସାଥ। ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁନାବେଶରେ ଦର୍ଶନ କରିବା ସହ ଦୋଳବେଦୀରେ ଭକ୍ତି, ପ୍ରେମ ଓ ରଙ୍ଗରେ ଏକାକାର ହୋଇଯାଇଥିଲେ ଭକ୍ତ ଓ ଭଗବାନ। ଆଉ ଏହି ଅପୂର୍ବ ମିଳନର ସାକ୍ଷୀ ହୋଇ ରହିଥିଲା ଶ୍ରୀମନ୍ଦିର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।